ଜୟ ଜଗନ୍ନାଥ। ଆଜି ସାଗରିକା ଦାସ ମହାପ୍ରଭୁଙ୍କର କିଛି ଅନୁଭୂତି କହିବାକୁ ଯାଉଛନ୍ତି, ଆମର ଏଇ ମନ୍ଦିରର ଅନୁଭୂତି। ଆସନ୍ତୁ, ଆମେ ସବୁ ଶୁଣିବା। ଜୟ ଜଗନ୍ନାଥ। ଆଜି ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି ଅନୁଭବ କରିବା ଆଉ ତାକୁ ଲୋକଲୋଚନକୁ ଆଣିବା, ସେ ମଧ୍ୟ ଜଗନ୍ନାଥଙ୍କର ଏକ ଅପାର କର୍ମ। ପ୍ରଭୁ ଜଗନ୍ନାଥ କାହା ପାଇଁ କିଛି କରନ୍ତିନି, ନିଜେ ଆସିକି କିଛି କରନ୍ତିନି, କାହା ମାଧ୍ୟମରେ କରାନ୍ତି। ମୋ ପାଇଁ ସେ ମାଧ୍ୟମ ହେଉଛନ୍ତି ମିସେସ୍ ଆଶାରାଣୀ ଦତ୍ତ। ଦିନେ ହଠାତ୍ ମୋ ହଜବେଣ୍ଡଙ୍କର ଗାଡ଼ି କିଣିବାର ଇଚ୍ଛା ହେଲା, କିନ୍ତୁ ତାଙ୍କୁ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଲା। ଦି ଦି ଥର ଗାଡ଼ି ବୁକିଂ ପରେ ତୃତୀୟ ଥର ଯାଇ ସେ ଗାଡ଼ି କିଣିବାକୁ ସକ୍ଷମ ହେଲେ। ଯେତେବେଳେ ଏଇସବୁ ଅସୁବିଧା ଚାଲୁଥିଲା, ମୁଁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ, ଗାଡ଼ି କିଣା ହେଲେ ମୁଁ ଖଡ଼କି ଜଗନ୍ନାଥ ମନ୍ଦିର ନେଇ ପୂଜା କରିବି ଆଉ ଜଗନ୍ନାଥଙ୍କ ଚରଣ କମଳରେ ଗାଡ଼ିକୁ ସମର୍ପଣ କରିକି ଆସିବି। କେତେ ଲୋକ କେତେ ଗାଡ଼ି କିଣୁଛନ୍ତି, ଏ ଛୋଟିଆ ଗାଡ଼ି ପାଇଁ ଆମର କାହିଁକି ଏତେ ପ୍ରୋବ୍ଲେମ୍? ତାପରେ ଗାଡ଼ି କିଣା ହେଲା। ତାପରେ ଆମେ ମନ୍ଦିରକୁ ଆସିଲୁ ଆଉ ସବୁ ପ୍ରକାରର ବିଧିବିଧାନ ଅନୁସାରେ ଆମର ପୂଜା ହେଲା। ପୂଜା ହେଇସାରିଲା ପରେ ମୁଁ ସେତେବେଳେ ଠାକୁରଙ୍କୁ ଚାହିଁଥିଲି, ପ୍ରଭୁ, ଗାଡ଼ି ଲାଗିଲା ତୁମକୁ। ତାପରେ ଆମେ ପଳେଇଥିଲୁ। ବର୍ଷେ ପରେ, ଠିକ୍ 11 ମାସ ପରେ ପୁଣି ଫୋନ୍ ଆସିଲା ମୋ ହଜବେଣ୍ଡଙ୍କର, ତମେ ହସ୍ପିଟାଲକୁ ଆସ। ହସ୍ପିଟାଲକୁ ଯେତେବେଳେ ମୁଁ ଯାଉଥିଲି, ସେତେବେଳେ ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି, ପ୍ରଭୁ, କିଛି ଅଘଟଣ ନ ହଉ। ମୁଁ ଖାଲି ଆଖି ବୁଜି ବୁଜି ବୁଜିକି ଯାଉଥିଲି। ତାପରେ ହସ୍ପିଟାଲରେ ପହଞ୍ଚିଲି, ଦେଖିଲି ସତକୁ ସତ ମୋର ଆଶଙ୍କା ସତ ହେଲା। ଗାଡ଼ିର ସିଭିୟର ଆକ୍ସିଡେଣ୍ଟ ହେଇଯାଇଛି। ଏମିତି ଆକ୍ସିଡେଣ୍ଟ ହେଇଛି ଆଉ ସେ ଆକ୍ସିଡେଣ୍ଟରୁ ଜଣେ ବଞ୍ଚିବା ବହୁତ ବଡ଼, ସେ ଭଗବାନଙ୍କର କୃପା। ତାପରେ ଗାଡ଼ି ଆସିଲା। ତାପରେ ପୁଣି ଆମେ ଥରେ ପୂଜା କରିବା ପାଇଁ ପୁଣି ଚାହିଁଲୁ ଖଡ଼କି ମନ୍ଦିରରେ। ତ ଆମକୁ ଟିକେ ଅସୁବିଧା ହେଲା। ଆମେ ଭାବିଲୁ ସମୟ ତ ନାହିଁ, ପୁଅର ପରୀକ୍ଷା, ହେଇପାରିବନି ତ। କିନ୍ତୁ ଆମକୁ ଜଗନ୍ନାଥଙ୍କର ଏଇଠି ପୂଜା କରିବାର ଥିଲା। ଆମକୁ ପୁଣି ଇସ୍କନ ମନ୍ଦିର ଆମେ ଯାଉ ଯାଉ ଜଗନ୍ନାଥଙ୍କର କଲ୍ ଆସିଲା, ସରି, ମନ୍ଦିରରୁ କଲ୍ ଆସିଲା। ଆମେ ପୁଣି ଏଇଠିକି ଆସିଲୁ ଆଉ ଏଇଠି ଗାଡ଼ି ପୂଜା କଲୁ। ତ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ, ଗାଡ଼ି ତୁମକୁ ସମର୍ପଣ କରିଥିଲି, ଆଜି ତୁମ ପାଇଁ ତୁମେ ମୋର ସବୁ ପ୍ରକାର ବିପଦ ସେ ଗାଡ଼ି ଉପରେ କଟେଇ ନେଲ। ନହେଲେ ଗାଡ଼ିର ଯୋଉ ଆକ୍ସିଡେଣ୍ଟ, ଆଜି ଆମେ ଆସିକି ଠିଆ ହେଇକି ଦର୍ଶନ କରିପାରିନଥାନ୍ତୁ କି ତୁମର କୃପା ପାଇନଥାନ୍ତୁ। ଗାଡ଼ି ଏତେ ସିଭିୟର ଡ୍ୟାମେଜ ହେଇଯାଇଥିଲା। ଗାଡ଼ିକି ଦେଖିଲା ପରେ ମତେ ଲାଗିଲା ଏତେ ଜୋରରେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ମୋ ହଜବେଣ୍ଡଙ୍କର କିଛି ହେଇନି ଆଉ ସେଇଟା ମୋ ପାଇଁ ବଡ କଥା। ସେଇଟା କେବଳ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ନହେଲେ ଏସବୁ ସମ୍ଭବ ହେଇପାରିବନି। ବହୁତ ଠିକ୍ କହିଛନ୍ତି। ଏବେ ଆପଣ କ'ଣ କହିବାକୁ ଚାହିଁବେ ଭକ୍ତମାନଙ୍କୁ? ଭକ୍ତମାନଙ୍କୁ ମୁଁ ଏଇଆ କହୁଛି ଯେ ଏଇ ଖଡ଼କି ଜଗନ୍ନାଥ ମନ୍ଦିର ତିଆରି ହେଇନଥିଲା, ତିଆରି ହବା ପାଇଁ ବି କେତେ ଲୋକଙ୍କର ଚେଷ୍ଟା ଆଉ କେତେ ଲୋକଙ୍କର ପ୍ରଚେଷ୍ଟା ରହିଛି, କେତେ ଲୋକଙ୍କର ଯୋଗଦାନ ପାଇଁ ଏଇ ଜଗନ୍ନାଥ ମନ୍ଦିର ଧୀରେ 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 ଆଗକୁ ଆଗକୁ ବଢୁଛି। ଯେତେବେଳେ ପ୍ରଥମେ 1000 ଲୋକ ଆସୁଥିଲେ, ଏବେ 10,000, 15,000 ଲୋକ ଆସିଲେଣି। ତଥାପି ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନଙ୍କର ଯାହା ଦୁଃଖ କଷ୍ଟ, ସୁବିଧା ଅସୁବିଧା ଅଛି, ଆପଣ ଖଡ଼କି ଜଗନ୍ନାଥ ମନ୍ଦିରକୁ ଆସନ୍ତୁ ଆଉ ଜଗନ୍ନାଥଙ୍କ ଚରଣ କମଳରେ ତାକୁ ନିବେଦନ କରନ୍ତୁ। ଜଗନ୍ନାଥ ସମସ୍ତଙ୍କର ସାହା ଭରସା, ଆପଣମାନଙ୍କର ନିଶ୍ଚୟ ଭଲ କରିବେ।